ଜଗନ୍ନାଥ ସାଙ୍ଗମାନେ ବହୁତ ବଡ଼ ଦୁଃଖର ଘଟଣା। କ'ଣ ଦୁଃଖର ଘଟଣା ଯେ କରଞ୍ଜିଆର ବଣସାହିରେ ଗୋଟେ ଛୋଟ ଝିଅ 13 ବର୍ଷର ଝିଅକୁ ନିର୍ମମ ଭାବରେ ତାକୁ ହତ୍ୟା କରିଛନ୍ତି। କିଛି ଦୁର୍ବୃତ୍ତ ତାକୁ ରାତିରେ ତାକୁ ଟାଣି ନେଇ ତାଙ୍କ ଘର ଲୋକର ଯାହା ପ୍ରତିକ୍ରିୟା ତାକୁ ଟାଣି ନେଇ ସେ ଦୁର୍ବୃତ୍ତ ତାକୁ ହତ୍ୟା କରିଛନ୍ତି। ତ ରେପ୍ ହେଇଛି କ'ଣ ସେଟା ଆମେ ଜାଣିନାହୁଁ, କିନ୍ତୁ ତାକୁ ହତ୍ୟା କରିଛନ୍ତି। ଏତେ ବଡ଼ ଦୁଃଖର ଘଟଣା ଦେଖନ୍ତୁ, ଭିଡ଼ିଓ ଯେଉଁ ଚାଲିଛି ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସଚେତନ କରିଦେଉଛି। ଯେଉଁ ଲୋକ ଏଇଭଳିଆ ଦେଖୁଛନ୍ତି ତାଙ୍କୁ ଆପଣ ଛାଡ଼ନ୍ତୁନି, ମାନେ ତାକୁ ପୁଲିସ ଜିମା ଦେବା ପୂର୍ବରୁ ଆପଣ କିଛି କରନ୍ତୁ। ବହୁତ ଦୁଃଖର ଘଟଣା, କିନ୍ତୁ ତାଙ୍କ ସାହି ପଡ଼ିଶା ଲୋକଙ୍କର ଯାହା ପ୍ରତିକ୍ରିୟା ମୁଁ ଆଣିଲି, ଯାହା ଦେଖିଲି ସେଠି, କିନ୍ତୁ ରାତିର ଛୁଆଟି ଘରେ ସାଇଡ଼ରେ ଥିଲାବେଳେ ତାକୁ ଟାଣି ନେଇଛନ୍ତି, ତାକୁ ବହୁତ ଇଏ କରିଛନ୍ତି, ତାକୁ ନେଇକି ମର୍ଡର କରିଦେଇଛନ୍ତି। ବସ୍ତା ଭିତରେ ତାକୁ ଢାଙ୍କି ଦେଇଥିଲେ। ସକାଳ ଲୋକ ଆସି ତାକୁ ପହଞ୍ଚିକି ତାକୁ ଦେଖିଲା ପରେ ସେ ପିଲାଟି ତାକୁ ଧରା ପଡ଼ିଲା। କିନ୍ତୁ ଏତେ ବଡ଼ ଦୁଃଖର ଘଟଣା କାହାକୁ ଭଗବାନ ନ ଦିଅନ୍ତୁ। ଆଉ ପୋଲିସ ପ୍ରଶାସନ ମୋର ଏତେ ଅନୁରୋଧ, ସେ ଦୟାକରିକି ସେ ଦୋଷୀକୁ କଠୋରରୁ କଠୋର ତାକୁ ଦଣ୍ଡ ଦେବେ, ଯେମିତି ତାଙ୍କ ବନ୍ଧୁବାନ୍ଧବ ସାହି ପଡ଼ିଶା ଯେମିତି ଆଉ କେହି ଯେମିତି ନ କରିବେ। ଏତିକି ମୋର ଅନୁରୋଧ, ଆଉ କିଛି କହିବାର ନାହିଁ। କିନ୍ତୁ ଗୋଟେ ଜିନିଷ ମୁଁ ଏଠି କହିବା ରଖିବାକୁ ଚାହୁଁଛି, ତ ନାରୀକର୍ମୀ ସୁରକ୍ଷିତ ନୁହନ୍ତି କି? ଯେଉଁମାନେ ଛୋଟ ଛୋଟ ଝିଅ ରହିଲେ